ମୋର ଛତୁ ଏତେ ଫେଭରେଟ୍ ଯେ ମୋତେ ଦିନକୁ ଯେତେ ଥର ଦେଲେ ସେତେ ଖାଇବି। ଛତୁ ହେଲା ମାନେ ମୋ ମନ ଭାରି ଖୁସି। ମୁଁ ତ ଏମିତିକା ପିଲା ଯେ ଲୁଚିକି କଢ଼େଇରୁ ଛତୁ ଖାଇଦିଏ। ଆପଣମାନେ ଖାଆନ୍ତି କି? କମେଣ୍ଟ ବକ୍ସରେ ଜଣାନ୍ତୁ। ମୁଁ ଛତୁକୁ ଭଲସେ ବାଛିକି ହଳଦୀ ପାଣିରେ ଧୋଇଦେଲି। ତାପରେ କଢ଼େଇରେ ତେଲ ଦେଇ ଛତୁକୁ ଟିକେ ଭାଜିଦେଲି, ଯେପର୍ଯ୍ୟନ୍ତ ଛତୁରୁ ପାଣି ନ ମରିଯାଇଛି। ଦେନ୍ ତେଲରେ ଟିକେ ଚିନି ପକେଇଦେଲି। ତା ଦ୍ୱାରା ତରକାରୀର କଲର୍ ଆହୁରି ସୁନ୍ଦର ଲାଗେ। ଦେନ୍ ଜିରା ପକେଇକି ଅଦା, ରସୁଣ, ପିଆଜ ପେଷ୍ଟ ପକେଇଦେଲି। ସେଥିରେ ଆମ ଓଡ଼ିଆ ଲୋକଙ୍କର ଦେଶୀ ମସଲା ସବୁ ପକେଇଦେଲି। ମୁଁ ଏଠି ହଳଦୀ, ଧନିଆ ପାଉଡର, ଲଙ୍କା ପାଉଡର, କରି ପାଉଡର ପକେଇକି ଭଲସେ କଷିଲି। ଆଉ ଆଳୁ ବିନା ତ ମୋ ଜୀବନ ଅଧୁରା। ଦେନ୍ ଆଳୁ ପକେଇକି ମସଲାରେ କଷିଦେଲି। ତାପରେ ଛତୁକୁ ପକେଇକି ସ୍ୱାଦ ଅନୁସାରେ ଲୁଣ ଦେଇଦେଲି ଆଉ ପାଣି ଦେଇକି ଆଳୁ ଛତୁକୁ ଫୁଟିବା ପାଇଁ ଛାଡ଼ିଦେଲି। ତରକାରୀ ପୁରା ଚିକେନ ପରି ବାସ୍ନା ହେଉଥିଲା। ତରକାରୀ ଭଲସେ ଫୁଟିଗଲା ପରେ ସେଥିରେ ଗରମ ମସଲା, ଧନିଆ ପତ୍ର ପକେଇକି ପ୍ରସ୍ତୁତ କରିଦେଲି ଛତୁ ମସଲା ତରକାରୀ। ମୁଁ ଚାଲିଲି ଖାଇବାକୁ। ଆପଣ ବି ଏମିତି ବନେଇକି ଖାଆନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ